ରାଷ୍ଟ୍ର ଗଠନରେ ଶିକ୍ଷକ ଯୋଉ ମହାନାୟକ ସାଜିଛନ୍ତି ସେମାନଙ୍କୁ ଏ ବିଜେଡି ବାହୁବଳୀ ସରକାର ଏମାନଙ୍କୁ ଗୁରୁତ୍ୱ ସମୟ କରୁଛନ୍ତି। ଇଏ ବାହୁବଳୀ ସରକାର ସୁଦାମ ରାଣୀ ଆପଣ ବିଭାଗୀୟ ମନ୍ତ୍ରୀ କଣ କରୁଛନ୍ତି? ସିଏ କିଛି କହୁନାହାନ୍ତି। ରାଜଧର୍ମ ପାଳନ କିଛି ନାହିଁ, ସବୁ ଆମ ପାଣ୍ଡିଆନର ଖେଳ। ତାଙ୍କର କିଛି ନାହିଁ, କିଛି ନାହିଁ, ଇଏ କରୁଛନ୍ତି, କିଛି ନାହିଁ, ଇଏ ଗଣତନ୍ତ୍ର ଶାସନ ନୁହଁ। ଇଏ ଗଣତନ୍ତ୍ରର ଶାସନ ନୁହଁ ଏବଂ ଶିକ୍ଷକମାନେ ଯୋଉ କଥା କହୁଛନ୍ତି ଆପଣ ଦେଖୁଛନ୍ତି, ଆମେ ଲୋୟର ପିଏମ୍ଜିର ଛୁଆ। ଆଜ୍ଞା କିଛି ଶୁଣୁନାହାନ୍ତି। 30 ବର୍ଷ ଧରି ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ତ ଆପଣଙ୍କୁ ବ୍ୟବହାର କରୁଛନ୍ତି। ହଁ, ବ୍ୟବହାର କରୁଛନ୍ତି, କିନ୍ତୁ ଆମକୁ ମାନେ ନିର୍ଯାତନା କରୁଛନ୍ତି। ଆମେ ରିଟାର୍ଡ଼ ହେଇଗଲୁଣି, 60% ଶିକ୍ଷକ ରିଟାର୍ଡ଼ ହେଇଗଲୁ, ଆଉ କେଉଁଦିନ ଆମେ ବି ରିଟାର୍ଡ଼ ହେଇଯିବୁ? ଆଉ ମାତ୍ର ବର୍ଷେ 2 ବର୍ଷ ଆମ ଚାକିରି କାଳ ବାକି ଅଛି, ଆମେ ଖାଲି ହାତରେ ଫେରି ଯାଉଛୁ। ଶେଷ କ'ଣ ଆମର ଶେଷ ପର୍ଯ୍ୟାୟ ଆତ୍ମହତ୍ୟା ହବ ନା ଏ ସରକାର କ'ଣ ଭାବିଛନ୍ତି ସେଇଟା ଆମେ ସବୁ ଆଜି ଜାଣିବା ପାଇଁ ଚାହୁଁଛୁ। ମୟୂରଭଞ୍ଜ ଆପଣଙ୍କ ଏରିଆର ତ ସୁଦାମ ମାରାଣ୍ଡି ଆପଣଙ୍କ ମନ୍ତ୍ରୀ। ଆଜ୍ଞା, ସୁଦାମ ମାରାଣ୍ଡି ନୂଆ ହେଇଛନ୍ତି, ସେ ଜାଗା ମୁଁ ନୂଆ ହେଇଛି, ମୁଁ କ'ଣ କରିବି ମୁଁ ଜାଣିନି କିଛି। ସେ ସବୁ ତାଙ୍କ ହାତରେ କିଛି ନାହିଁ, ବୋଧେ ସେ କିଛି କରିପାରିବେନି। ସେ ସବୁ ଚାହିଁଲେ ସବୁ କରିପାରିବେ, ସେ କରିବେ ନା ଆଉ କିଏ କରିବେ? କଣ୍ଟ୍ରୋଲ କାହା ହାତରେ, ଆଉ କାହା ହାତରେ? ଯାହା କରୁଛନ୍ତି ଏଠି 5T ସରକାର, ସେଇ ଜଣେ ମାତ୍ର ନାଁରେ ଦେଶର ଶାସନ, ରାଜ୍ୟର ଶାସନ ଚାଲିଛି। ଯାହାଙ୍କ ଇଙ୍ଗିତରେ ଗାଁ ଗହଳିରେ ଯେ ବିଦ୍ୟାଳୟରେ ମାଷ୍ଟର ନାହିଁ, କିନ୍ତୁ 5T ଯୋଜନା କରି ରଙ୍ଗ ଭଳି ଅର୍ଥ ହରି ଲୁଡ଼ାଉଛି, ରୂପାନ୍ତରଣ କରୁଛନ୍ତି ସ୍କୁଲର। ହଁ, ରୂପାନ୍ତରଣ କ'ଣ ପାଇଁ? ସରକାରୀ ପାଣ୍ଠି ବଢେଇ, ଇଲେକ୍ସନ ପାଣ୍ଠି ବଢେଇବା ପାଇଁ। ମାନେ ମନ୍ତ୍ରୀଙ୍କର କିଛି ନାହିଁ? ନା, ମନ୍ତ୍ରୀ ଏଠି କଣ୍ଢେଇ ପୁତୁଳା। କିଏ ଚଲାଉଛି? ଜଣେ ମାତ୍ର ସେ ପାଣ୍ଡିଆ ସରକାର ଚଲାଉଛନ୍ତି। ପାଣ୍ଡିଆନ ଚଳଉଛନ୍ତି। ସେ ଆପଣଙ୍କୁ ଚାହୁଁନାହାନ୍ତି, ଆପଣଙ୍କ ହକ ଆଉ ଅଧିକାର ଚାହୁଁନାହାନ୍ତି? ସେ ଚାହାନ୍ତିନି ଯେଉଁ ଆମ ଭଳିଆ ଏଇ ଯେଉଁ 2600 ଏ ଯେଉଁ ପଡ଼ିଛେ ଓଡ଼ିଶାର ଯେଉଁ ଗାଁ ଗହଳିର ବିଦ୍ୟାଳୟ, ଯେଉଁମାନେ କି ଶିକ୍ଷାର ଗୋଟେ ବଡ଼ ଭାର ନେଉଛନ୍ତି। ଓକେ, ଶିକ୍ଷାର ବଡ଼ ଭାର ଏବଂ ମନ୍ତ୍ରୀମାନେ ସମ୍ବେଦନହୀନ, ଆଜ୍ଞା କ'ଣ କହିବେ? କେହି ଶୁଣୁନାହାନ୍ତି ଆପଣଙ୍କ? ଆମେ ଶିକ୍ଷାର ବଡ଼ ଭାର ସମ୍ଭାଳିଛୁ। ଓଡ଼ିଶାରେ ଗୋଟେ 2600 ସ୍କୁଲ ଆମେ ଅଛୁ, ଆମେ ଅବସର ପରେ ଖାଲି ହାତରେ ଫେରୁଛୁ, ଏଇଟା କ'ଣ ନ୍ୟାୟ ସଙ୍ଗତ କଥା? ଓଡ଼ିଶା ସରକାର କ'ଣ ବୁଝିବା ପାଇଁ ଏବେ ବି ଅକ୍ଷମ? ଆପଣଙ୍କୁ ତ ବହୁତ କାମରେ ବ୍ୟବହାର କରାଯାଉଛି, ଆପଣଙ୍କୁ ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରାଯାଉଛି କିନ୍ତୁ କ'ଣ ଭୋଟ ସରିଗଲା ପରେ ସବୁ ସବୁ ପାସିଲି ଦେଉଛନ୍ତି? ତାପରେ କିଛି କେତେ ଥର ପ୍ରତିଶ୍ରୁତି ଦେଲେ? ଆମ ପ୍ରତିଶ୍ରୁତି ବହୁତ ଦିନ 2017 ପ୍ରତିଶ୍ରୁତି ମନ୍ତ୍ରୀ ବଦଳୁଛନ୍ତି, ପ୍ରତିଶ୍ରୁତି ବଦଳୁଛି, କିଛି ଲାଭ ନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ 2017 ପ୍ରତ୍ୟକ୍ଷ ପୂର୍ଣ୍ଣ ଅନୁଦାନ ଦେବେ, କିନ୍ତୁ ତା ବଦଳରେ ଖାଲି ଭାତିଆ ଦେଇ ଚାଲିଛନ୍ତି। ଭାତିଆ ଦେଉଛନ୍ତି ଏ ସରକାର, ପୁରା ସମ୍ପୂର୍ଣ୍ଣ ଭାତିଆ ଦେଉଛନ୍ତି। ଆଜ୍ଞା ଆଜ୍ଞା, ଏ ସରକାର ଖାଲି ଭାତିଆ ଦେଉଛନ୍ତି, ସମ୍ବେଦନହୀନ। ଆଜ୍ଞା, ଆମେ 2700 ସ୍କୁଲ ରହିଯାଇଛୁ ଆଜି ପର୍ଯ୍ୟନ୍ତ, ଆଉ କିଛି ଗୋଟେ କ'ଣ ଅସୁବିଧା ସବୁ ଭୋଗୁଛନ୍ତି? ଦରମା କିଛି ଅନୁଦାନ ନାହିଁ, ଖାଲି ପେଟ ନିଜ ହାତରୁ ଖାଇକି ଖାଲି ଯାଇକି ପାଠ ପଢୁଛୁ ସରକାରଙ୍କ ପାଇଁ। କ'ଣ ସବୁ ପ୍ରୋବ୍ଲେମ ଫେସ୍ କରୁଛନ୍ତି? ପ୍ରୋବ୍ଲେମ ପଇସା ନାହିଁ, କେମିତି ଚଳୁ, ବଡ଼ ଅସୁବିଧା ହେଇକି, ସ୍ୱାସ୍ଥ୍ୟ ଶିକ୍ଷା କିଛି ସବୁଥିରେ ଅସୁବିଧାରେ ଚଳୁଛି, ଗୋଟିଏ ପଇସା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ବର୍ତ୍ତମାନ ମାତ୍ର ଜଣେ କିମ୍ବା 2 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷକ ଖାଲି ଏମିତି ଭବିଷ୍ୟତ ଗଢା ହେଉଛି, ଭବିଷ୍ୟତ ଗଢା ହେଉଛି, କେବଳ ବାହାରକୁ ରଙ୍ଗ 5T ମଧ୍ୟରେ ଚକାଚକ କରି ଦିଆ ହେଇଛି। ପ୍ରଚାର ସରକାର।